ନମସ୍କାର, ଜୟ ଜଗନ୍ନାଥ। ମୁଁ ଫ୍ଲୋରା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ, କିଛି ଗଳ୍ପ କଥା ଅଳ୍ପ। କେମିତି ଅଛନ୍ତି ଆପଣମାନେ? I Hope ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ନ୍ୟୁ ଇୟର୍ ପାଖେଇ ଆସିଲାଣି, so advance happy new year. New year planning କ'ଣ କରିଛନ୍ତି? ହଁ, କେଉଁଠି ପିକନିକ୍ ଥିବ, କେଉଁ ରେଷ୍ଟୁରାଣ୍ଟ ଯିବାର ଥିବ, କେଉଁଠିକି ବୁଲିବାକୁ ଯିବାର ଥିବ, କିଛି ନା କିଛି ତ ପ୍ଲାନିଂ ଥିବ। ଆଉ ଯାହାର କିଛି ପ୍ଲାନିଂ ନଥିବ ମୋ ଭଳିଆ, ସେ ଘରେ ବସିକି ମୋବାଇଲ କେଞ୍ଚିବ, ନହେଲେ ଟିକଟକ୍ କରିବ। ବଟ୍ ଯେଉଁମାନେ ମୋ ଏଜ୍ର କି ମୋଠୁ ଟିକେ ବଡ଼ ହେଇଥିବେ, ସେମାନେ ବହୁତ ଭଲସେ ମନେ ରଖିଥିବେ ଆମେ ଛୋଟବେଳେ କେମିତି ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଥିଲେ। ମୁଁ ଜାଣିନି, ଆପଣମାନଙ୍କ କଥା କହିପାରିବିନି, କିନ୍ତୁ ମୁଁ ବେସିକାଲି ମୋ କଥା କହୁଛି। ଯେତେବେଳେ ଆମେ ଛୋଟ ଥିଲୁ, ମାନେ 10th ପଢ଼ିଲା ଯାଏଁ, ଡିସେମ୍ବର 1 ଷ୍ଟାର୍ଟ ହେଇଗଲେ ପଇସା କଲେକ୍ଟ କରିକି ରଖ ଆଉ ଗ୍ରିଟିଂସ୍ କିଣିବା ଷ୍ଟାର୍ଟ। ଆଉ ତା ପଛରେ ଭଲ ଭଲ ସବୁ ଲେଖା ହେବ, ଭଲ ଭଲ ଲେଖିକି ଦିଆଯିବ। ଆଉ 50 ପଇସା ନିଏ ଗ୍ରିଟିଂସ୍। ଦେଖାଉଛି, ଏମିତି କିଛି ଗ୍ରିଟିଂସ୍ ଥିଲା, ଏମିତି ଠାକୁରଙ୍କ ଫଟୋ ହେଲା, ନହେଲେ କେଉଁ ହିରୋ ହିରୋଇନଙ୍କ ଫଟୋ ଥିବ, ଯାହାକୁ ଯେଉଁ ହିରୋ ହିରୋଇନ ପସନ୍ଦ ଥିବେ ତାଙ୍କୁ ସେଇ ଗ୍ରିଟିଂସ୍, ନହେଲେ ଫୁଲ, କିଛି ଫୁଲ ବାଲା ଏମିତି କିଛି ଗ୍ରିଟିଂସ୍। ଏଗୁଡ଼ା ସବୁ ମୋ ଫ୍ରେଣ୍ଡସ୍ ମାନେ ଦେଇଥିଲେ, ମୁଁ ତାକୁ ସାଇତିକି ରଖିଛି। ଆଉ ଯିଏ ଟିକେ ଟିକେ ଭଲ ସାଙ୍ଗ, ମାନେ ତାକୁ ଏମିତି ହାତରେ ବନେଇକି ଆମେ ଦଉ, ଏମିତି ସବୁ ହାତରେ ବନେଇକି ଦଉ। ଆଉ ଯିଏ ଟିକେ ଆମର ଟିକେ ଟିକେ କ୍ଲୋଜ୍, ଆଉ ଟିକେ କ୍ଲୋଜ୍, ତାକୁ ଟିକେ କଷ୍ଟଲି, ମାନେ ଏମିତି ଖୋଲିଲେ ଏମିତି ଏମିତି। ଆଉ ଯିଏ ପୁରା ବେଷ୍ଟେଷ୍ଟ ବାଲା ଫ୍ରେଣ୍ଡ, ବେଷ୍ଟେଷ୍ଟ, ତାକୁ ଟିକେ କଷ୍ଟଲି, ଟିକେ ବଡ଼ ସାଇଜ୍ ଆଉ ଏମିତି ବାଲା, ଆଉ ତା ଭିତରେ ଏମିତି ଲେଖା। ଏଇଟା 2011ର। କିନ୍ତୁ ଏବେର ତ ପିଲାମାନେ ଗ୍ରିଟିଂସ୍ କ'ଣ ଜାଣିନାହାନ୍ତି। ଗ୍ରିଟିଂସ୍ ଆଉ ଏତେ ବିକ୍ରି ବି ହେଉନି, ହ୍ୱାଟ୍ସଆପ୍ରେ ମେସେଜ୍। କିନ୍ତୁ ହ୍ୱାଟ୍ସଆପ୍ର ମେସେଜ୍ କିଛି ଦିନ ପରେ ମେମୋରି ଫୁଲ୍ ହେଇଗଲେ ଆମେ ଡିଲିଟ୍ କରିଦେବା, କିନ୍ତୁ ଏଇସବୁ ମେମୋରି ଯେଉଁଗୁଡ଼ାକ ମୋ ପାଖରେ ଅଛି, ଯେଉଁଗୁଡ଼ାକ ମୋ ପାଖେ ଅଛି, ଏମିତି ଆମେ ତାକୁ ସାଇତିକି ରଖିପାରିବା ନାଇଁ। କେତେ ଭଲ ଲାଗୁଥିଲା ସେତେବେଳେ ନା? ଆମେ ଯଦି ସ୍କୁଲ ଛୁଟି ବି ହେଇଯାଏ, ଏବେ ତ କହୁଛନ୍ତି ଖ୍ରୀଷ୍ଟମାସ ହଲିଡ଼େ ବା ନ୍ୟୁ ଇୟର୍ ହଲିଡ଼େ, କିନ୍ତୁ ସେତେବେଳେ ଧାନ କଟା ଛୁଟି ଥିଲା। ଛୁଟି ହେଇଗଲେ ଆମେ ଦେଇପାରିବାନି ବୋଲି ମାନେ ଘର ଘର ବୁଲିକି ଯାଇକି ଆମେ ଗ୍ରିଟିଂସ୍ ଦଉ। କେତେ ମଜା ଲାଗେ ୟାର, ଘର ଘର ବୁଲିକି ଗ୍ରିଟିଂସ୍ ଦେବା। ଆଉ ନ୍ୟୁ ଇୟର୍ ଦିନ ସକାଳୁ ଉଠିକି ସାଇକେଲ ଚଲେଇକି ପୁରା କୁହୁଡ଼ି ପଡ଼ିଥିବ ଶୀତରେ, ସମସ୍ତଙ୍କୁ ଘର ଘର ଯାଇକି ତାଙ୍କ ସାଙ୍ଗ, ଆମ ସାଙ୍ଗମାନଙ୍କୁ ୱିଶ୍ କରିବା। ତାଙ୍କ ଘରେ କେତେ ମଜା ହୁଏ, ଆମେ କେତେ ଗପୁ। ଏ ବୁଲିବାରେ ସେଇ ମଜା ନାହିଁ, କିନ୍ତୁ ଆଜିକାଲି ପିଲାମାନେ ସେଇ ମଜା ପାଇବେନି କେବେ ବି। ହଁ, ବୁଲି ପାରିବେ, ଫଟୋ ଉଠେଇ ପାରିବେ, କିନ୍ତୁ ଆମେ ସେତେବେଳେ ଯେଉଁ ମଜା କରିଥିଲୁ ସେଇ ମଜା ଏବେରେ ନାହିଁ।